ମୋତେ ଆପଣଙ୍କ କଥା ତ ଜଣାନାହିଁ, କିନ୍ତୁ ମୋ ପାଇଁ ଟ୍ରେନ୍ ଜର୍ଣ୍ଣିଟା ସବୁବେଳେ ଟିକେ ନଷ୍ଟାଲ୍ଜିକ୍ ଥାଏ। ଆଣ୍ଡ ଫର୍ ୱି ଇଣ୍ଡିଆନ୍ସ ଟ୍ରେନ୍ ଜର୍ଣ୍ଣି ଇଜ୍ ଲାଇକ୍ ଏ ବିଗ୍ ପିକ୍ନିକ୍। ସେଇଟା ବଗିରେ ରାଣ୍ଡମ୍ ଲୋକଙ୍କ ସହିତ କନେକ୍ଟ ହେଇକି କଥାବାର୍ତ୍ତା କରିବା ହଉ, ୟା ଫିର୍ ସାଇଡ୍ ୱିଣ୍ଡୋ ସିଟ୍ ପାଇଁ ଝଗଡ଼ା କରିବା, ଆଣ୍ଡ ଟ୍ରେନ୍ ଯେଉଁଠିକି ବିନା ଯାଉଥାଉ ନା କାହିଁକି, ମଜା ତ ବିଲକୁଲ ଆସେ ହିଁ ଆସେ। ଆଣ୍ଡ ହଁ, ଯଦି ଟ୍ରେନ୍ଟା ଏଇଭଳିଆ ଗୋଟେ ଜାଗାକୁ ଯାଉଥିବ ଯାହାର ସାଇଡ୍ ସିନ୍ ଆହୁରି ସୁନ୍ଦର, ତାହେଲେ ଆଉ କ'ଣ ହିଁ କହିବି। ତାହେଲେ ଚାଲନ୍ତୁ ସେଇ ସାଇଡ୍ ସିନ୍ ଗୁଡ଼ାକ ଦେଖିବା ଆଉ ଆମ ଟିପିକାଲ୍ ଟ୍ରେନ୍ ଜର୍ଣ୍ଣିକୁ ଏନ୍ଜୟ କରିବା ଇନ୍ ଦିସ୍ ଏପିସୋଡ୍ ଅଫ୍ ମାଇ କୋରାପୁଟ ଲଭ୍ ଷ୍ଟୋରି। ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ ତ ଅଭି ଆମେ ଦେଖିପାରୁଥିବେ, ମାନେ ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଣ୍ଡ ଆମ ସାଇଡ଼ରେ ଅଛି ହୀରାଖଣ୍ଡ ଏକ୍ସପ୍ରେସ। ତ ଅଭି ଆମେ ଯାଉଛୁ ହେଭେନକୁ, ହଁ ଓବିଅସ୍ଲି ହେଭେନକୁ ଯାଉଛୁ, ନାଇଁ ମାନେ ସେଇବାଲା ହେଭେନକୁ ଯାଉନୁ, ଆମେ ଯାଉଛୁ ହେଭେନ୍ସ ଓନ୍ ଲ୍ୟାଣ୍ଡ, ବୁଝିପାରିଲୁ କେଉଁଟା, ଓବିଅସ୍ଲି କୋରାପୁଟ ହେଭେନ୍ସ ଓନ୍ ଲ୍ୟାଣ୍ଡକୁ ଆମେ ଅଭି ଯାଉଛୁ। ତ ଏଇ ଯେଉଁ ରେଲ ଲାଇନ୍ ଆମେ ଦେଇକି ଯିବା, ରାୟଗଡ଼ା ଆଣ୍ଡ ଲକ୍ଷ୍ମୀପୁର ରେଲ ଲାଇନ୍, ସେଇଟା ଇଷ୍ଟ କୋଷ୍ଟ ରେଲୱେର ୱାନ୍ ଅଫ୍ ଦ ସିନିକ୍ ରେଲ ଜିଲ୍ଲା। ତ ଲେଟ୍ ସି ଆମକୁ କ'ଣ କ'ଣ ଦେଖା ହେଉଛି, ଏକ୍ସାଇଟେଡ୍ ଅଛୁ? ଅନ୍ସିଭିଲାଇଜ୍ଡ ପର୍ସନ, ହଁ ଏଇଟା ଠିକ୍ ଅଛି। ମୁଁ ଆଗରୁ ବି ଶୁଣିଥିଲି କୋରାପୁଟ ରାୟଗଡ଼ା ରେଳପଥ ବିଷୟରେ। ମୋ ମନରେ ମୁଁ ସେ ଜାଗାକୁ ନେଇ ଆଗରୁ ହିଁ ଭାବି ଦେଇଥିଲି କି ସେଠି ମୁଁ ପାହାଡ଼ ଦେଖିବି, ଝରଣା ଦେଖିବି ଓ ବହୁତ ଗୁଡ଼ିଏ ଟନେଲ୍ସ ଦେଖିବି, ଖୁବ୍ ଗୁଡ଼େ ସୁନ୍ଦର ଓ ରୋମାଞ୍ଚକ ଦୃଶ୍ୟ ମଧ୍ୟ ଦେଖିବି। ଯେବେ ଯେବେ ଆମେ ଟନେଲ୍ ଭିତରେ ପଶୁଥିଲୁ, ପୁରା ଟ୍ରେନ୍ଟା ଅନ୍ଧାର ହୋଇଯାଉଥିଲା, ୱିଣ୍ଡୋରେ ଯେଭଳି କିଏ ଗୋଟେ ବ୍ଲାକ୍ ସ୍କ୍ରିନ୍ ଲଗାଇ ଦେଇଛି। ଆଣ୍ଡ ଟନେଲ୍ସରୁ ଯେତେବେଳେ ଟ୍ରେନ୍ ବାହାରୁଥିଲା, ତାପରେ ମନମୁଗ୍ଧକର ଦୃଶ୍ୟ ଦେଖି ମୋତେ ବହୁତ ଖୁସି ଲାଗୁଥିଲା। ଭୁବନେଶ୍ୱରରୁ କୋରାପୁଟକୁ ହୀରାଖଣ୍ଡ ଏକ୍ସପ୍ରେସରେ ଗଲା ସମୟରେ ପଡ଼େ କୋରାପୁଟ ରାୟଗଡ଼ା ରେଳପଥ। ଏହି ରେଳପଥଟି 1998 ଡିସେମ୍ବର ମାସ 31 ତାରିଖରୁ ଆରମ୍ଭ ହୋଇଥିଲା। ଏହାକୁ ଓଡ଼ିଶାର ସବୁଠାରୁ ସୁନ୍ଦର ରେଳପଥ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ତା'ର ସୁଉଚ୍ଚ ପର୍ବତମାଳା, କଳକଳ ନାଦେ କରି ବହିଯାଉଥିବା ଝରଣା, ଘଞ୍ଚ ଜଙ୍ଗଲ ସାଙ୍ଗକୁ ପ୍ରାକୃତିକ ଶୋଭାରାଜ୍ୟର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ଟ୍ରେନ୍ର ଦ୍ୱିପାର୍ଶ୍ୱରେ ପଡ଼ୁଥିବା ଛୋଟ ବଡ଼ ଗାଁ ଆପଣଙ୍କ ମନକୁ ନିଶ୍ଚୟ ଆକୃଷ୍ଟ କରିବ ଯେ ଏଠାକୁ ଓହ୍ଲେଇ ଆସନ୍ତୁ ଓ ଉପଭୋଗ କରନ୍ତୁ ପ୍ରାକୃତିକ ଦୃଶ୍ୟଗୁଡ଼ିକ। ଏହି ରେଳପଥଟିରେ 38 ଗୋଟି ସୁଡ଼ଙ୍ଗ ପରେ ଓ ଟିକିରି ଓ ଲକ୍ଷ୍ମୀପୁର ଭଳି କିଛି ଛୋଟ ବଡ଼ ରେଲୱେ ଷ୍ଟେସନ ମଧ୍ୟ ପଡ଼ିଥାଏ। କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର, ଯିଏ ଥରେ ଯାଇଛି ବା ଅନୁଭବ କରିଛି ସେ ନିଶ୍ଚୟ ଭାବବିହ୍ୱଳ ହୋଇଉଠିବ। ରାୟଗଡ଼ା ଆଣ୍ଡ କୋରାପୁଟ ରେଲୱେ ଲାଇନ୍ରେ
ଯେଉଁଟା ୱାନ୍ ଅଫ୍ ଦ ମୋଷ୍ଟ ସିନିକ୍ ରେଲୱେ ଲାଇନ୍ ଆଣ୍ଡ ଆପଣ ଦେଖିପାରୁଛୁ ଆମେ ଲକ୍ଷ୍ମୀପୁର ପାଖାପାଖି ହେଇଗଲୁଣି ଆଣ୍ଡ ବହୁତ ସାରା ଟନେଲ୍ ଦେଇକି ଆସୁଛୁ ଆଣ୍ଡ ଭ୍ୟୁ ବହୁତ ହି ସୁନ୍ଦର ଥିଲା। ତ ଏହି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ପୁରା ଦେଖିବେ, ଏତେ ଫ୍ରେଶ୍ ଏୟାର ଫ୍ରେଶ୍ ଭାଇବ୍ ଆପଣଙ୍କୁ ମିଳିବ। ଫ୍ରେଶ୍ ଏୟାର ତ ଆପଣଙ୍କୁ ମିଳିବନି, ବଟ୍ ଫ୍ରେଶ୍ ଭାଇବ୍ ନିଶ୍ଚୟ ମିଳିବ, କାହିଁକିନା ଏଇ ରୁଟ୍ଟା ହିଁ କିଛି ସେମିତି ସିନିକ୍ ଅଛି। ଆଉ ଯଦି ଆପଣ ମାନେ ଭୁବନେଶ୍ୱର ଟୁ କୋରାପୁଟ କେବେ ହୀରାଖଣ୍ଡ ଏକ୍ସପ୍ରେସ୍ରେ ଆସିନାହାନ୍ତି ତାହେଲେ ୱାନ୍ସ ଇନ୍ ଏ ଲାଇଫ୍ ଟାଇମ୍ ତ ଜରୁର ଆସିବେ, କାହିଁକିନା ଘରେ ଆସିବେ ଦେନ୍ ଆଉଥରେ ତ ନିଶ୍ଚୟ ଆସିବେ। ସକାଳୁ ସକାଳୁ ଉଠି ଏତେ ସୁନ୍ଦର ଦୃଶ୍ୟ ଦେଖୁ ଦେଖୁ ଆମେ ଭୁଲି ଯାଇଥିଲୁ ଯେ ଆମକୁ ଟ୍ରେନ୍ରୁ ଓହ୍ଲେଇବାର ବି ଅଛି। ଆଉ ଜଲ୍ଦି ହିଁ ଆସି ସେଇଥିଲା ଆମ ଷ୍ଟପେଜ୍, ଯେଉଁଠି ଆମକୁ ନେବାକୁ ଜଣେ ସ୍ପେଶାଲ ପର୍ସନ୍ ଆସିଥିଲେ। ଆପଣ ତାଙ୍କୁ ଏଇ ସିରିଜ୍ରେ ଜଲ୍ଦି ହିଁ ଜାଣିଯିବେ କିଏ ଆସିଥିଲେ। ଏଇଟା ତ ବସ୍ ଷ୍ଟାର୍ଟିଂ ଡେ ଥିଲା ଆମ ସିରିଜ୍ର। ଆଉ ଏଇ ସିରିଜ୍ରେ ଆମେ ଆପଣମାନଙ୍କୁ ଦେଖାଇବୁ ରିଜନ୍ସ ଟୁ ଲଭ୍ କୋରାପୁଟ, କାହିଁକିନା ଏଇ ସିରିଜ୍ର ନାଁ ହିଁ ହେଉଛି ମାଇ କୋରାପୁଟ ଲଭ୍ ଷ୍ଟୋରି। ହୋପ୍ ଆପଣମାନଙ୍କୁ ଏହି ସିରିଜ୍ଟା ବହୁତ ପସନ୍ଦ ଆସିବ ଆଣ୍ଡ କନେକ୍ଟେଡ଼ ରୁହନ୍ତୁ ଆମର ଏଇ ଭିଡ଼ିଓ ସିରିଜ୍ ସହିତ ଟିଲ୍ ଏଣ୍ଡ। ଆହୁରି ବହୁତ ବହୁତ ବଢ଼ିଆ ଭିଡ଼ିଓ ଆସିବ, ତ ସେବେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ନମସ୍କାର। ଅଲସୋ ରୋମାଣ୍ଟିକ୍ ଟାଇମ୍, ଏଇଟା ୱେଦର ବି ସେମିତି ହେଇଛି ଆଣ୍ଡ ଟିକେ ଟିକେ ବର୍ଷା ହେଉଛି, ସ୍ପ୍ରିଙ୍କଲ୍ ହେଉଛି ଯେଉଁ ବର୍ଷାଟା, ତ ଆଉ ଟିକେ ଅଧିକା ରୋମାଣ୍ଟିକ୍ କରିଦେଉଛି। ତ ମର୍ଣ୍ଣିଂ ଷ୍ଟେସନରେ ଚା ଦୋକାନ ଖୋଲା ନୁହେଁ, ତ ଚା ପିଇଥାନ୍ତେ। ଫାଷ୍ଟ କେଉଁଠି ଗୋଟେ ଚା ଦୋକାନ ଖୋଜିବା।